ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମା ଦୁର୍ଗାଙ୍କ ମନ୍ତ୍ରର ଅର୍ଥ। ଚାଲନ୍ତୁ, ସର୍ବପ୍ରଥମରେ ଜାଣିବା ମା ଦୁର୍ଗାଙ୍କର ମଙ୍ଗଳମୟୀ ମନ୍ତ୍ର। ସର୍ବମଙ୍ଗଳା ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରର ଅର୍ଥ ହେଉଛି, ହେ ମା ଦୁର୍ଗା, ଆପଣ ସମସ୍ତ ମଙ୍ଗଳର ମୂଳ, ସମସ୍ତ ଇଚ୍ଛା ପୂରଣକାରିଣୀ, ଆମର ଶରଣ, ତିନି ଚକ୍ଷୁ ବିଶିଷ୍ଟ ଗୌରୀ ମାତା, ଆପଣଙ୍କୁ ନମସ୍କାର। ମା ଦୁର୍ଗାଙ୍କ ଚମତ୍କାରୀ ମନ୍ତ୍ର। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ଏହି ମନ୍ତ୍ରର ଅର୍ଥ ହେଉଛି, ସମସ୍ତ ଜୀବନରେ ଥିବା ଶକ୍ତି ରୂପିଣୀ ଦୁର୍ଗା ଦେବୀଙ୍କୁ ମୁଁ ବାରମ୍ବାର ପ୍ରଣାମ କରେ। ନବରାତ୍ରିରେ ଏହି ମନ୍ତ୍ର 108 ବାର ପାଠ କରନ୍ତୁ, ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। ଅଷ୍ଟଶ୍ଲୋକୀ ଦୁର୍ଗା ମନ୍ତ୍ର। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ମନ୍ତ୍ରର ଅର୍ଥ ହେଉଛି, ମୁଁ ଜୟନ୍ତୀ ବିଜୟଦାୟିନୀ, ମଙ୍ଗଳା ଶୁଭଦାୟିନୀ, କାଳୀ ସମସ୍ତ ଅନ୍ଧକାରକୁ ନଷ୍ଟ କରୁଥିବା ଭଦ୍ରକାଳୀ, ମଙ୍ଗଳମୟ କାଳୀ, କପାଳିନୀ କପୋଳଧାରିଣୀ ଦେବୀଙ୍କୁ ନମସ୍କାର କରେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।